ମୟୂରଭଞ୍ଜର କାର୍ଯ୍ୟରତ ଏଏନଏମ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ଏଏନଏମ ମାନେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରଙ୍କ ନିଯୁକ୍ତି ଅନୁଯାୟୀ ସେମାନଙ୍କୁ ଜିଲ୍ଲାର ଥିବା ବିଭିନ୍ନ କୋଭିଡ୍ କେୟାର ହୋମ୍ରେ 3 ମାସ ପାଇଁ ଅସ୍ଥାୟୀ ଭାବେ ନିଯୁକ୍ତି ଦିଆଯାଇଥିଲା। ସରକାରଙ୍କ ପକ୍ଷରୁ ସମସ୍ତ କୋଭିଡ୍ କେୟାର ହୋମ୍ ବନ୍ଦ ନିଷ୍ପତ୍ତି ପରେ ସେମାନଙ୍କୁ ନିଯୁକ୍ତି ନାହିଁ। ଏହାର ପ୍ରତିବାଦ କରି ପୁନଃ ନିଯୁକ୍ତି ଦାବି ଏବଂ ବକେୟା ଦରମା ଦାବିରେ ଶତାଧିକ ମହିଳା ସ୍ୱାସ୍ଥ୍ୟକର୍ମୀ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଏହାସହ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଖାଲି ପଡ଼ିଥିବା ଏଏନଏମ ପଦବୀରେ ପୁନଃ ନିଯୁକ୍ତି ଉପରେ ଗୁରୁତ୍ୱ ସହ ବକେୟା ଥିବା 3 ମାସର ଦରମାକୁ ଯଥାଶୀଘ୍ର ପୈଠ କରିବା ନିଷ୍ପତ୍ତି ସରକାରଙ୍କ ନିକଟରେ ଦାବି କରିଛନ୍ତି। ଗତକାଲି ଏଡିଏମ ସନ୍ଧ୍ୟା ସମୟରେ ଆସି ଧାରଣାରତ ଏଏନଏମଙ୍କ ସହିତ ଆଲୋଚନା କରି ତାଙ୍କ ବକେୟା ଦରମା 7 ଦିନ ମଧ୍ୟରେ ଦିଆଯିବ ବୋଲି କହିବା ସହ ଧାରଣା ପ୍ରତ୍ୟାହାର କରିବା ପାଇଁ କହିଥିଲେ। ହେଲେ ଦରମା ସହ ପୁନଃ ନିଯୁକ୍ତି ଦାବିରେ ଧାରଣାକୁ ଓହରି ନାହାନ୍ତି ଛଟେଇ ଏଏନଏମ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ମୟୂରଭଞ୍ଜରୁ ଆମ ପ୍ରତିନିଧି ରଞ୍ଜନ ଦାସ। ରଞ୍ଜନ, ଯାହା କୋଭିଡ୍ ଯୋଦ୍ଧାଙ୍କୁ ଯାହା ନିଯୁକ୍ତି ମିଳିଲା କିନ୍ତୁ କାମ ସରିବା ପରେ ତାଙ୍କୁ ଛଟେଇ କରିଦିଆଗଲା, ବର୍ତ୍ତମାନ ସେମାନଙ୍କ ଦାବି ପୂରଣ କଲେ କି? ଦେଖନ୍ତୁ ସପନା, ଗୋଟିଏ କଥା କହି ରଖୁଛି, ଯେଉଁ ଏଏନଏମ ମାନେ କାର୍ଯ୍ୟରତ ଥିଲେ କୋଭିଡ୍ କେୟାର ହୋମ୍ ମାଧ୍ୟମରେ ଥିଲେ, ତେବେ ସେମାନଙ୍କୁ ଆଜି ଛଟେଇ କରିଦିଆଯାଇଛି। ସେମାନେ ଆଜି ସିଧାସଳଖ ଆସି ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି ତାଙ୍କ ସାମ୍ନାରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଗତକାଲିଠାରୁ ବସିଲାଣି। ଆଜି ତାଙ୍କର ଦ୍ୱିତୀୟ ଦିନର ଧାରଣା ରହିଛି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ରଖିବା, କ'ଣ ରହିଛି ତାଙ୍କର ଦାବି, କ'ଣ ରହିଛି, କ'ଣ ପାଇଁ ସେମାନେ ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ ଆଜ୍ଞା, ଆଜି କ'ଣ ପାଇଁ ଧାରଣାରେ ବସିଛନ୍ତି? ଆମେ କାଲିଠୁ ଧାରଣାରେ ବସିଲୁନି, ତ ଆମର ଥିଲା ଏଗ୍ରିମେଣ୍ଟ କି ଆମେ 90 ଡେଜ୍ ପାଇଁ ଏନଗେଜ୍ ଆମକୁ ଦିଆଯାଇଛି। ତ 90 ଡେଜ୍ ପରେ ଆମର ମୟୂରଭଞ୍ଜ ପୋଷ୍ଟିଂ ପାଇଥିଲେ 404 NM ପ୍ରତି GP ଲେବୁଲରେ, ତ ସେଗୁଡ଼ାକୁ 90 ଡେଜ୍ ପରେ ସମସ୍ତଙ୍କୁ ଡିସଏନଗେଜ୍ କରିଦିଆଯାଇଛି ଏବେ। ତ ୱିଦାଉଟ୍ କିଛି ଇନଫର୍ମେସନ୍ରେ ଆମକୁ ଡିସଏନଗେଜ୍ କରିଦିଆଯାଇଛି। ଆମେ ଚାହୁଁଛୁ କି ଆମର ଦାବି ଆମକୁ ପୁନଃ ନିଯୁକ୍ତି ଦିଆଯାଉ। ଆମ ପିଲାମାନେ ଯେଉଁ 90 ଡେଜ୍ କାମ କରିଛନ୍ତି ଫିଲ୍ଡରେ, ମାନେ ବହୁତ କିଛି ପ୍ରୋବ୍ଲେମ୍ରେ ପଡ଼ିକି ସେମାନଙ୍କୁ ଏବେ ଦରମା ବି ମିଳିନି, ଗୋଟେ ଦିନର ବି ଇଭେନ୍ ସାଲାରୀ ବି ଆମେ ପାଇନୁ। ତ ଆମର ଦାବି ହେଉଛି କି ଆମେ ପୁନଃ ନିଯୁକ୍ତି ଦିଆଯାଉ, ତା ସହିତ ଆମର ଦରମା ବି ଆମକୁ ମିଳୁ। ନିଶ୍ଚିତ ପକ୍ଷେ ସପରା, ଦେଖନ୍ତୁ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଥିଲା ଯେ ତାଙ୍କର ପୁନଃ ନିଯୁକ୍ତି ମଧ୍ୟ ସେମାନେ ଚାହୁଁଛନ୍ତି, ତାଙ୍କୁ ନିଯୁକ୍ତି ମଧ୍ୟ ଦରକାର। ତା ସହିତ ସେମାନେ କହୁଛନ୍ତି ତାଙ୍କର ଯେଉଁ 3 ମାସ କାର୍ଯ୍ୟର କରିଛନ୍ତି ତାଙ୍କର ଯେଉଁ ବାକିଆ ଦରମା ଅଛି ତାଙ୍କ ଦରମା ମଧ୍ୟ ଦିଆଯାଏନି। ଆମେ ସିଧାସଳଖ ଆଉ ଥରେ ମଧ୍ୟ ପ୍ରତିକ୍ରିୟା ରଖିବୁ। ଆହୁରି ଭଉଣୀମାନେ ଅଛନ୍ତି, ଗତକାଲିଠାରୁ ସେମାନେ ଧାରଣାରେ ବସିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ବର୍ଷା ମଧ୍ୟ ହୋଇଥିଲା ଏବଂ ବର୍ଷାରେ ମଧ୍ୟ ସେମାନେ କଷ୍ଟ ସହି ଗେଟ୍ରେ ପଡ଼ିକି ରହିଛନ୍ତି, ରାତି ସାରା ଧାରଣାରତ ଥିଲେ। କ'ଣ କହିବେ ଆଜି, କ'ଣ କାଲି ରାତିରେ କେମିତି ଭାବରେ କଟିଲା, ପୁଣି ଆଜି ଦ୍ୱିତୀୟ ଦିନ ରହିଛି, ଆପଣ ସରକାର କ'ଣ ବୁଝିବେ? ସାର୍, ଆମେ କାଲି ସକାଳ 8ଟାରୁ ଆସିକି ଏଠି ଧାରଣାରେ ବସିଛୁ, କିନ୍ତୁ ଜଣେ ମ୍ୟାଡ଼ାମ୍ ଆସିଲେ ମାନେ ଏମିତିକା ପଜିଟିଭଲି କୌଣସି ଆନ୍ସର୍ ଦେଲେ ନାହିଁ ଯେଉଁଟାକି ଆମକୁ ସାଟିସ୍ଫାଏ କରିବ। ସାର୍, ଆମେ ଏତେ ପ୍ରୋବ୍ଲେମ୍ ଫେସ୍ କରିକି ମାନେ 4-5 କିଲୋମିଟର ଆମେ ଏତେ କାଦୁଅ ସାର୍, ସେଠିକୁ ଗାଡ଼ି ଯାଇନି, କିଛି ଯାଇନି, ହେଲା, ବର୍ଷା ସିଜିନ୍ରେ ଆମେ 4-5 କିଲୋମିଟର ଚାଲି ଚାଲିକି ଯାଇକି ସେଠି ସର୍ଭିସ୍ ଯୋଗାଇଛୁ, ଆମେ ଯାଇକି ଟେଷ୍ଟିଂ କରିକି ଆସିଛୁ। ଆମେ ଏତେ ଷ୍ଟ୍ରଗଲ୍ କରିକି ଆମେ ଯେତେବେଳେ କୋଭିଡ୍ ଡ୍ୟୁଟି କଲେ, ସାର୍ ଦେଖନ୍ତୁ ସେମାନେ ବି କୋଭିଡ୍-19ରେ ଡ୍ୟୁଟି କଲେ, ଆମେ ବି କଲେ, 2 ଜଣ ଯାକ କୋଭିଡ୍-19ରେ ଡ୍ୟୁଟି କଲେ, ତ ଆମ ସରକାରଙ୍କ ଦୃଷ୍ଟିରେ ଆମେ 2 ଜଣ ଯାକ ସମାନ ହେବା କଥା ନା? ଯଦି ସିଏ କେବେ ବି ଆମ 2 ଜଣଙ୍କୁ ସମାନ ଦେଖୁନାହାନ୍ତି, CCC କି CCS ର ମାନେ 2 ଜଣଙ୍କୁ ପୁରା ଅଲଗା ଅଲଗା କରିଦେଉଛି, ହେଲା, ସମାନ ଦେଖୁନାହିଁ। ଯଦି ସେ ସମାନ ଦେଖିଥାନ୍ତା କେବେ ବି ଆମକୁ ଏମିତି ରାଜରାସ୍ତାରେ ଓହ୍ଲେଇ ଦେଇନଥାନ୍ତା। ଦେଖନ୍ତୁ ଛୋଟ ଛୁଆ ପିଲା ମାନେ ଧରିକି ଆସିକି ଏଇଠି ଡ୍ୟୁଟି କରିଛନ୍ତି, ପୁଣି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସରକାରଙ୍କ ଉପରେ କିଛି ଇଫେକ୍ଟ ପଡ଼ୁନି, CDMଙ୍କ ଉପରେ ବି କିଛି ଇଫେକ୍ଟ ପଡ଼ୁନି କି ଜିଲ୍ଲାପାଳଙ୍କ ଉପରେ ଇଫେକ୍ଟ ପଡ଼ୁନି। ତାଙ୍କର କ'ଣ ଆକ୍ଚୁଆଲି ସେମାନେ ମାନେ ଆମର ତୁଚ୍ଛ ଦେଖୁଛନ୍ତି। ସିଏ ଯେଉଁ କହୁଛନ୍ତି ଯେ ନାରୀ ଶିକ୍ଷିତ ହେଲେ ଦେଶ ଆଗେଇବ, ଯଦି ନାରୀ ଶିକ୍ଷିତ କରିବା ପାଇଁ ଚାହୁଁଛନ୍ତି, ଦେଶକୁ ଆଗେଇବା ପାଇଁ ଚାହୁଁଛନ୍ତି, ସିଏ ଶିକ୍ଷିତ କରି କ'ଣ ରାଜରାସ୍ତାରେ ବସେଇବା ପାଇଁ ଚାହୁଁଛନ୍ତି କି? ସିଏ ହେଲେ ଗୃହର ଲକ୍ଷ୍ମୀ, ହେଲା, ସିଏ ତାଙ୍କୁ ରେସ୍ପେକ୍ଟ ଦିଅନ୍ତି। CM ଆସିବେ, PM ଆସିବେ, ପ୍ରଥମେ ଆସି ନାରୀକୁ ମା ବହେନ ମେରେ ନମସ୍ତେ କହିବେ, ହେଲା, କିନ୍ତୁ ଦେଖିଲା ବେଳେ ଏଇଠି ସମ୍ମାନ ଦେଉଛନ୍ତି। ଦେଖନ୍ତୁ କେମିତିକା ଛୁଆ ଛାଡ଼ିକି ରାତି ସାରା ବର୍ଷାରେ ଭିଜି ଭିଜିକି, କରେଣ୍ଟ ନାହିଁ ଏଠି, ଏମିତି ବର୍ଷାରେ ଭିଜି ଭିଜିକି ଏଠି ବସିଛନ୍ତି, କିନ୍ତୁ କୌଣସି ମାନେ ତାର କିଛି ବି ଆପଣଙ୍କ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ କିଏ କିଏ ଶୁଣିବାକୁ ଆସିଲାଣି? ଆପଣଙ୍କ ଦାବି କ'ଣ ଆପଣ ରଖୁଛନ୍ତି ଯେ ଯେଉଁଟାକୁ ଆପଣ ଦାବି ହେଉଛି ଆମକୁ ବି ପୁନଃ ନିଯୁକ୍ତି ଦିଆଯାଉ, ଆମର ସେଇଟା ହିଁ ଗୋଟେ ଦାବି ଯେ ଆମର ପୁନଃ ନିଯୁକ୍ତି କରାଯାଉ, ଯେ ପର୍ଯ୍ୟନ୍ତ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରୋନା ମୁକ୍ତ ହେଇନି ସେ ଯାଏଁ ଆମେ ରହିବୁ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରହୁଥିଲା ଯେପର୍ଯ୍ୟନ୍ତ କରୋନା ମୁକ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ତାଙ୍କର ଦାବି ରହୁଛି ତାଙ୍କୁ ପୁଣି ପୁନଃନିଯୁକ୍ତି ଦିଆଯାଉ, ତାଙ୍କୁ ତ ଦରମା ତ ମିଳିବା, ପ୍ରାପ୍ୟ ତ ମିଳିବା ଠିକ୍ ରହିଛି। ତେବେ ତାଙ୍କର ଗୋଟିଏ କଥା ରହୁଛି, ସିଧାସଳଖ ରହୁଛି ଯେ ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ। କିଛି ସମୟ ପୂର୍ବରୁ ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେମିତି ଅଲଗା ଜିଲ୍ଲାଗୁଡ଼ିକରେ ସରକାର ଯେମିତି ତାକୁ ବର୍ଦ୍ଧିତ କରିଛନ୍ତି, ଏକ୍ସଟେନସନ୍ କରିଛନ୍ତି, ସେହି ଭାବରେ ସେମାନେ ବି ଚାହୁଁଛନ୍ତି ଯେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତାଙ୍କୁ ପୁଣି ଏକ୍ସଟେନସନ୍ କରାଯାଉ, ତାଙ୍କୁ ପୁଣି ଆଉଥରେ ପୁନଃନିଯୁକ୍ତି ଦିଆଯାଉ। ନିଶ୍ଚିତ ଭାବେ ରଞ୍ଜନ, ଆପଣ ଯେଭଳି ସୂଚନା ଦେଉଥିଲେ ସରକାର କହୁଛନ୍ତି କୋଭିଡ୍ ଯୋଦ୍ଧାଙ୍କୁ ସମ୍ମାନ ଦିଆଯାଉ, କିନ୍ତୁ ଇଏ କେଉଁଭଳି ଭାବେ ସମ୍ମାନ ଦିଆଯାଉଛି ତାହା ବାସ୍ତବ ଚିତ୍ର ଆଉ କିଛି ହିଁ ବୟାନ କରୁଛି। କାହିଁକି ନା ଦ୍ୱିତୀୟ ଦିନରେ ସେମାନେ ଧାରଣାରେ ବସିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ତାଙ୍କ ପାଖ ନିକଟରେ ପହଞ୍ଚିନାହାନ୍ତି, ତାଙ୍କ ଦୁଃଖ ମଧ୍ୟ ବୁଝିନାହାନ୍ତି। ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।